गोविंद जय जय गोपाल जय जय राधा रमण हरि गोविंद जय जय औरंगजेबार हरि बोला। दर्शन के नीचे खाया रास्ता आया रास्ता बाकी रही थिला जिते परमात्मा भगवान निरंतर कही गए तो हे कृष्ण तो इच्छा ने भल पायो अविरत तो रूप ध्यान करके गोचूरा किचरे आसे कृष्ण किसी आज भल पाइबा किसी रहा निजे जहाँ भल पाए निश्चय को भल पाइबा बोली विश्वास थिला धर्म विश्वास थिला से विश्वास नहीं आम विश्वास तू काटी देला आ कहीं जीवन रखिलु आत्मा तो कर बाहर ଆଉ ଦେଖିଆ ଗୋପୀଙ୍କ ଦୟା କରିଲେ ଆଜି ମୁଆ ଗୋବିନ୍ଦ कहे जहाँ हो आम मन खुशी करवा हमें कृष्ण मन खुशी करदे आज्ञा से राति नील चरण मंडल सेवा पाचे भक्त आसीन शरण करे हो साधु धने निर्मल सभा सदा करे हो साधु धने आज आम कन्या को सजाईदे सजाईदेला कृष्ण आहरी सुंदर देखा गले मन रगला भैया समय पाई भैया देवता मैंने आम कृष्ण जिते भल पाई पाइलु ठारू जाओ साधु धने देवता पाइले साधु धने गुंडावती नामक जन गोपी था से गुंडावती हमें गुंडावती कहते से गोपी थी से गुंडावती एक्स्ट्रा मैंने मुंडी शिवा थे गुंडावती से गुंडावती नाम मिलता से सब चिंता करे भगवान को ये तो सब बारे करती अरे तब हो साधु डाकिले साधु वृंदावती नामक जो गोपी चाकू धरती नहीं पड़े माया करती आपको किसी गाँव में अंदर चढ़ जाएगी चौंधा गोपी नहीं पड़े ये जो पूरी आदत कहेगा देखिए कृष्ण पार गले कृष्ण पार आगे गोपी छड़ा फेरी चढ़े बोले काकू नहीं पड़े ये कुआर गला आलू छाड़ी एक गोपी माने दिया गई आगे कोई चुनती जंगल रखो बोली चुनती जैसे पूजो चुनती आगे डाक्टर
ଏ ଜଙ୍ଗଲ ଭିତରେ ଆମକୁ ବଇକି ବଜାଇ ଆଣିଲୁ ସେଟା ବି ବାଘ ବାଲୁ ସାପ କେତେ କ'ଣ ଅଛନ୍ତି ଏ ରାସ୍ତା ସବୁ ଖାଇଲେ ଆମ ଜୀବନଟା ନେଲୁ କୋଉଠି ଅଛି ଆମକୁ ଦେଖାଦେ ବୋଲି ପାଇଆଣି ଭଳିଆ ହେଇଗଲେ love is bad never out of land of sorrow ocean of fear land of death ଶେଷ ତ ହେଇଗଲା ଆଉ ରହିଲା କୋଉଠି ବାକି ଯେ ଚିନ୍ତା କରି ଗୋପାଳ ମାନେ ଖୋଜୁଛନ୍ତି ଏବଂ କାନ୍ଦୁଛନ୍ତି ଭଗବାନ ଆଉ ଦର୍ଶନ ଦେଉ ନାହାନ୍ତି ଯେତେ ଜାଣିଲେ ଯାଉଛନ୍ତି ତାପରେ ଗୋଟେ ଖର୍ଚ୍ଚ ବାଲି ପଡ଼ିଲା ଯେ ତା ଭିତରେ କ'ଣ ହେଇଛି ଯେତେ ବୃନ୍ଦାବତୀ ସାଙ୍ଗେ ଦେଇପାରିଲେ ବୃନ୍ଦାବତୀ ମନେ ଟିକେ ଦେଖିବା ଯାହା ମୁଁ କେଡ଼େ ଭାଗ୍ୟବତୀ କେଡ଼େ ଭାଗ୍ୟବତୀ ମୋତେ ଏତେ ଗପିତ ଭିତରେ ମୋତେ ପ୍ରଭୁ ଟେକିକି ନେଇ ପଳେଇ ଆସିଥିଲି ତାପରେ କ'ଣ ଟେକିକି ନେଲେ କ'ଣ ଭାଗ ରହିବ ସେଠି ମାୟା କଲେ ଭଗବାନ ମାୟା କରିଦେବି ତାକୁ ଏମିତି ମାୟା କରିଦେଲେ ସେ ମୋତେ ଟେକି ଦେଲେ ଅଭାବ ଯାଉଛି ନା କ'ଣ ଏଠି କାନ୍ଦେଇକି ଜଣ ନେବ ଆମ ଗୋଡ଼ ହାତ ଚଳି ଯାଉଛି ମୋତେ ନେଇଯାଉ ଏବେ ଯାହା କାନ୍ଦିରେ ବସିବ ଆଉ ଏବେ ଆଶା ଠିକ୍ ଅଛି କାନ୍ଦିରେ ବସ ବାଟରେ ପଡ଼ି ରାଜା ବାଲି ହୋ ସାଧୁ ଜଣେ ବୁନ୍ଦା ତୁଝେଲେ କହୁ ପେଲି ହୋ ସାଧୁ ଜଣେ ଗୋବିନ୍ଦ ଗୋବିନ୍ଦ ଗୋପୀ ପଡ଼ିଲା ମୁହଁରେ ଫସଲରେ ଗଲା ଖେଳେ ଗୋବିନ୍ଦ ଆଉ ସହଯୋଗ ଧରି ମୋତେ ତୁ ନେଇଯା ସିଏ ଭୋ ଭୋ ରଡ଼ି ଛାଡ଼ି ଦରକାର କହିପାରୁନି ଏମିତି ହେଲା ଗୋପୀମାନେ ଖୋଜି ଖୋଜି ନିରାଶ ହେଇଗଲେ ଦେଖିଲେ ଗୋଟା ନାରୀ କଣ୍ଠସ୍ୱର ଶୁଭୁଛି ଆରେ ଯାହାକୁ ମୋତେ ନେଇଥିଲେ ସେ ମୋତେ କାନ୍ଦୁଛି କି ଯାଇକି ଯେତେବେଳେ ରଜପୁରା ଦେଖି ଯାଉଛି ରଜପୁରା ବାଡ଼ି ଧୀରେ ପଡ଼ିକି ଗାଡ଼ି ମୋବାଇଲ କରି କାନ୍ଦୁଛି ଆରେ ଏଇ ଗୁଣ୍ଡା ନା କ'ଣ ନା ଆମକୁ ଛାଡ଼ି ତୋତେ ନେଇ ଆସିବା ନା ମୋତେ ଆଣିବ ମୋତେ ମୋ ଅବସ୍ଥା କ'ଣ କଲା ନା ସେ ଯାହା କହିଛି ଗୋଟେ ଜନ୍ମର 3 ଦିନ ନା 5 ଦିନ ପୁରା ପୁତନା ଦେଇକି ହବ ତା ମାଉସୀ ଚାଲ ହବ ତାକୁ ଯେମିତି ସୋଚିଦେଲା ସିଏ ଲୀଳା ଲଗେଇଛି ଆମ ଗୋପୀମାନଙ୍କୁ ସେମିତି ମାରିବ କ'ଣ ଏ ଜନ୍ମକୁ ଆଣିଛି ଆଉ ସେଠି ମାରିଥିଲା ଆମ ଗୋପାଳମାନେ ବାଡ଼ି ସାଙ୍ଗେ ଚଳିପାରିଲେ ସିଏ ଆଣିକି ସାହାଯ୍ୟ କ'ଣ କରିଛି ନା ଏଠି ଆମକୁ ଆଣିକି ଅଛି ଏଇ ଜନ୍ମରେ ପୁତନା ଭଳିଆ ମାରିବ ଆମେ ତାର କ'ଣ କରୁ ଆମେ ଭଲ ପାଉଛୁ ଏତେ ଯେ ଆମେ ତ ପୁତନା ଭଳିଆ ତ ବିଷ ଦଉନଥିଲୁ ଆମେ ଅମୃତ ଜାଗାରେ ଆମକୁ ବିଷ ବାହାର କରିବା ଏଇଭଳି ଭାବରେ ଭଗବାନଙ୍କୁ ଚିନ୍ତନ କରୁଛନ୍ତି ତାପରେ କୀଟମାନେ ନିଜ ସହିତ ବିଚାର କଲେ ବହୁତ ଏତେ ଜାଣି ନ କଲେ ତାପରେ ଆଉ କ'ଣ କରିବା ଉପାସ ନାହିଁ ଘରକୁ ଗଲେ ଗୋପାଳମାନେ ପୁରେଇ ଦେଲେ ଯେଉଁଭଳି ଅବସ୍ଥା ତାର କଥା ମାନିଲୁ ଆମେ କହିଲି ମହିଷୀ ସଦସ୍ୟ ନହେଲେ ମହିଷୀ ସଦସ୍ୟ ଯାଉଛ ସବୁଦିନ ଥା ବୁଲାବରେ କହିଥିଲି ଆଉ କ'ଣ କହିଲୁ ସ୍ୱାମୀ ପୁତ୍ର ଦୁଇଟା ବଳଦ ସବୁ ଛାଡ଼ିଲେ ଯାବେ ଆଜି ଆମର ଅବସ୍ଥା କ'ଣ ଚାଲ ସମସ୍ତେ ମିଶିକି ହାତରେ ଏ ଜମିନାରେ ବିଳ ପକେଇଦେବା ପୁତ୍ର ନାଁରେ ସେଟା ଯେତେ ଚିନ୍ତା କରିଛନ୍ତି କନ୍ୟା ଦାନାରେ ପହଞ୍ଚାଇଛନ୍ତି କ'ଣ କରିବେ ଉପାୟ କ'ଣ ରଜନୀ ପାଇଲା ଆଉ ରଜନୀ ପାଇବ ହୋଇବ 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 ଯେତ ମୁଧ ସାଥିଓ ବନେଇଯିବୁ କାମ କର ସେଠି ମାୟା ଏଇ କଥା ତ ଏଇ ଭଗବାନ ମାୟା କରିଛନ୍ତି ଗୋପାଳମାନେ ମାନେ ଆସିଛନ୍ତି ଆଇଲେ ତମର ବାବା ବିଚାରି କହୁଥିଲେ ଇଏ ସେଠି କ'ଣ କରିଛନ୍ତି କାମ ଛାଡ଼ି ନାମ ରହିଲେ କାମ ତ ସରିଗଲା ରାତି କାମ ସରିଗଲା ଏତ ଆସିଗଲା ଦିନ ଆମେ ସ୍ନାନ କର ତାପରେ ନାମ ସଚେତନ ଦେଲା हरे कृष्ण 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 हरे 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 राम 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 हरे हरे
କହୁଛନ୍ତି ଏ ଗୋପାଳ ମାନଙ୍କର ଗାଁରେ ଏତେ ଭକ୍ତି ଆମ ପତି ମାନଙ୍କର ଆଉ ଆମେ କାହିଁକି ନା ସାମିଲ ହେଇକି କୀର୍ତ୍ତନ କରିବା ସାମିଲ ହେଇ ଗୋଟିଏ ଗୋପାଳ ସମୟରେ କୀର୍ତ୍ତନ କରିଲେ ଆନନ୍ଦ ମାନେ ଲୋକ ଖଣ୍ଡ ଶୋଇଛନ୍ତି ସେଇ ରଘୁନାଥ